ଗୋଟେ ସମୟ ଥିଲା ସକାଳର ନିଦ କାଉ କୁକୁଡ଼ା ରାବରେ ଭାଙ୍ଗୁଥିଲା, କିନ୍ତୁ ଏବେ ଅଳିଆ ନବା ଗାଡ଼ିରେ ବାଜୁଥିବା ଗୀତରେ ନିଦ ଭାଙ୍ଗୁଛି। ସକାଳଟା ଯେମିତି ଗୋଟେ ରଙ୍ଗମଞ୍ଚ ପରି, ମୁହଁରେ ଟିକେ ହସ ସହିତ ନାଟକ କରିବାକୁ ପଡ଼ୁଛି। ପ୍ରକୃତ ଚରିତ୍ର ତ ଅନ୍ଧାର ରାତିରେ ଘରର ଚାରିକାନ୍ଥରେ ବନ୍ଧା ପଡ଼ିଛି। ଭବିଷ୍ୟତ ସଜାଡ଼ିବା ଆଶାରେ ଏଠି ଅସଫଳ ଚେଷ୍ଟା, ହତାଶ୍ଚଲ୍ୟର ସ୍ୱର ସବୁ ଜୀବନକୁ ରାମପୁଡ଼ି କାମୁଡ଼ି ପକାଉଛି। କେତେବେଳେ କାହାଣୀ ଲେଖୁ ଲେଖୁ ଧୈର୍ଯ୍ୟର ସୀମା ହରାଇ ସବୁ ଲେଖନୀକୁ ଲିଭେଇବାକୁ ପଡ଼ୁଛି। ସବୁ ଯନ୍ତ୍ରଣାର ଲାଘବ ପାଇଁ କାହିଁକି କେଜାଣି ମୁଁ ଗୋଟେ ଅଜଣା ମଣିଷ ଅପେକ୍ଷାରେ ବସୁଛି। ଅପେକ୍ଷା ସତରେ ଭାରି କଷ୍ଟଦାୟକ। ମୋ ପରିବାର ମୋ ଫେରିବା ବାଟକୁ ଅପେକ୍ଷାରେ ଅଛି, ଆଉ ମୁଁ ମୋ ସଫଳତା ଅପେକ୍ଷାରେ। ଏଠି ତ ରାତି ବି ଦିନ ଅପେକ୍ଷାରେ, ପ୍ରେମ ବି ପ୍ରେମିକା ଅପେକ୍ଷାରେ, ଆଉ ମୋ ଭାବନା ଶବ୍ଦ ଅପେକ୍ଷାରେ ଅଛି। ସାହାରା କେହି ବି ନଥିଲେ କ'ଣ ଅଛି, ମୋ ପାଖରେ ଏ ବହିଟି ତ ଅଛି। ଅପେକ୍ଷା କେବଳ ଗୋଟେ କଳାକାର କରିପାରେ। ଏ ପୁସ୍ତକର ଲେଖକକୁ କାହିଁ ଏମିତି ଲାଗୁଛି? ମୁଁ କ'ଣ ସତରେ ଗୋଟେ କଳାକାର? ହେଇପାରେ। ଏ ଦୁନିଆରେ ପ୍ରତିଟି ଚରିତ୍ର ଜଣେ ଜଣେ କଳାକାର। ନିର୍ଦ୍ଦେଶକ ସାଜିଥିବା ଏ ପୁସ୍ତକର ଲେଖକ ବି କ'ଣ ଜଣେ କଳାକାର? ହଁ, ହେଇପାରେ, କାହିଁକି ନୁହେଁ?